ନମସ୍କାର ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ ବହୁତ ଖୁସି କଥା ଆମେ କହିପାରିବା କାରଣ ସୋରିଷ ତେଲର ରେଟ୍ କମିଯାଇଛି କାରଣ ବର୍ତ୍ତମାନ ଯେଉଁ ରୋଷେଇ ଘରେ ଚାପ ପଡ଼ିଥିଲା ସାଧାରଣ ଲୋକଟିଏ ତେଲ ଗୋଟେ ଲିଟର ଆଣିଲେ କେତେ ଟଙ୍କା ଦେବାକୁ ପଡ଼ୁଥିଲା ବହୁତ ହୁ ହେଇ ବଢ଼ି ଚାଲିଥିଲା ତେଲ ଲିଟର ପିଛା ଦାମ ଯେଉଁଟା ବର୍ତ୍ତମାନ ସରକାର ଆଶ୍ୱସ୍ତି ଦେଇଛନ୍ତି ତେଲ ରେଟ୍ ବଢ଼ି ଚାଲିଛି କାରଣ ଆନ୍ତର୍ଜାତୀୟ ବଜାରରେ ତେଲର ଦର ହ୍ରାସ ପାଇବା ଆରମ୍ଭ ହୋଇଯାଇଛି ତେଣୁ ଆଶା କରାଯାଉଛି ଯେ ସୋରିଷ ତେଲ ସମେତ ଅନ୍ୟ ତେଲର ଦର ମଧ୍ୟ ଖୁଚୁରା ବଜାରରେ ଖୁବ୍ ଶୀଘ୍ର ହ୍ରାସ ପାଇବ ଏମିତି ବି କିଛି ସ୍ଥାନରେ ତେଲ ଦର ହ୍ରାସ ପାଇଥିବ ମଧ୍ୟ ଦେଖାଦେଇଛି କିନ୍ତୁ ଦର ସମ୍ପୂର୍ଣ୍ଣ ସ୍ୱାଭାବିକ ହେବା ପାଇଁ ଆହୁରି କିଛି ସମୟ ଲାଗିପାରେ କାରଣ ଡିସେମ୍ବର ସୁଦ୍ଧା ଏହା ସମ୍ପୂର୍ଣ୍ଣ ସ୍ୱାଭାବିକ ହେବ ବୋଲି ଆଶା କରିଛି ଦେଶରେ ତେଲ ମଞ୍ଜି ମୁଖ୍ୟତଃ ମାଲେସିଆ ଇଣ୍ଡୋନେସିଆ ଆର୍ଜେଣ୍ଟିନା ଓ ଆମେରିକାରୁ ଆମଦାନୀ ହୋଇଥାଏ କିନ୍ତୁ ଦେଶର ତୈଳ ଦର ସ୍ୱାଭାବିକ ହେବା ପାଇଁ ଡିସେମ୍ବର ପର୍ଯ୍ୟନ୍ତ ସମୟ ଲାଗିପାରେ କିନ୍ତୁ ଭଲ କଥା ହେଉଛି ଯେ ଦର ଏବେଠାରୁ ହ୍ରାସ ପାଇବା ଆରମ୍ଭ କରିଛି ଗତ କିଛି ଦିନ ମଧ୍ୟରେ ହୋଲସେଲ୍ ବଜାରରେ ସୋରିଷ ତେଲର ମୂଲ୍ୟ 10-15 ଟଙ୍କା ହ୍ରାସ ପାଇଛି ତେବେ ସରକାର ସ୍ପଷ୍ଟ କରିଛନ୍ତି ଯେ ଆନ୍ତର୍ଜାତୀୟ ବଜାରରେ ସୋୟା ଓ ପାମୋଲିନ୍ ତେଲର ମୂଲ୍ୟ ବୃଦ୍ଧି ହେତୁ ଏଠାରେ ମୂଲ୍ୟ ବୃଦ୍ଧି ପାଇଛି କିନ୍ତୁ ଏବେ ଦର ହ୍ରାସ ପାଇବାରେ ଲାଗିଛି ଦେଶରେ କେବଳ 40% ତେଲ ଉତ୍ପାଦିତ ହୋଇଥାଏ ବାକି 60% ଆମଦାନୀ ଅଲଗା ଦେଶରୁ ହୋଇଥାଏ ତେଣୁ ଏସବୁ କାରଣ ପାଇଁ ବର୍ତ୍ତମାନ ତେଲ ରେଟ୍ ବଢ଼ି ଚାଲିଛି କାରଣ ଖାଦ୍ୟ ଓ ସାର୍ବଜନୀନ ବଣ୍ଟନ ବିଭାଗର ସଚିବ ସୁଦର୍ଶନ ପାଣ୍ଡେଙ୍କ ଅନୁଯାୟୀ ତେଲ ଦର ବୃଦ୍ଧି ହେବାର କାରଣ ହେଉଛି ଆନ୍ତର୍ଜାତୀୟ ବଜାରରେ ପାମ୍ ଓ ସୋୟା ତେଲର ବୃଦ୍ଧି ହେତୁ ତେଣୁ ଗତ କିଛି ଦିନ ହେବ ଆମେ କହିପାରିବା ସୋରିଷ ତେଲର ଦର କିଲୋଗ୍ରାମ ପିଛା 10-15 ଟଙ୍କା ହ୍ରାସ ପାଇଛି ବର୍ତ୍ତମାନ ହୋଲସେଲ୍ ବଜାରରେ ସୋରିଷ ତେଲର ଦର କିଲୋ ପିଛା 145-150 ଟଙ୍କା ବିକ୍ରି ହେଉଛି ସେ ଆହୁରି କହିଛନ୍ତି ଯେ ଆନ୍ତର୍ଜାତୀୟ ବଜାର ପାଇଁ ହିଁ ଯେଉଁ ପାମ୍ ଓ ସୋୟା ତେଲ ଯୋଗୁଁ ହିଁ ଚୀନ୍ଠାରୁ ଆବଶ୍ୟକଠାରୁ ଅଧିକ କିଣିବାକୁ ପଡ଼ୁଛି ଚାହିଦା ବୃଦ୍ଧି ହେତୁ ଆନ୍ତର୍ଜାତୀୟ ବଜାରରେ ତେଲ ଦର ବୃଦ୍ଧି ପାଇଛି ତେଣୁ ନିଶ୍ଚିତ ଭାବରେ ଆଶା ଦେଖାଯାଇଛି ଯେ ବହୁତ ଶୀଘ୍ର ଆହୁରି ତେଲ ଦର କମିବାର ଚାନ୍ସ ଅଛି କାରଣ ବହୁତ ଇଫେକ୍ଟ ପକାଉଛି ରୋଷେଇ ଘରେ ଆମର ବର୍ତ୍ତମାନ କାରଣ ଗୋଟେ ଲିଟର ତେଲ ସାଧାରଣ ଫ୍ୟାମିଲି ପାଇଁ ବା ମଧ୍ୟବିତ୍ତ ପରିବାର ପାଇଁ ବହୁତ ତେଲ ଦର ଯେଉଁ ହୋଇ ବଢ଼ି ଚାଲିଥିଲା ନିଶ୍ଚିତ ଭାବରେ ବହୁତ ପ୍ରଭାବ ପକାଉଥିଲା ନିଶ୍ଚିତ ଭାବରେ ତେଲ ଦର ଲୋକମାନଙ୍କୁ ଆଶ୍ୱସ୍ତି ଦେବ ଆହୁରି ମଧ୍ୟ ଡିସେମ୍ବର ନଭେମ୍ବର ସୁଦ୍ଧା ଯେଉଁଟା କୁହାଯାଉଛି ଆହୁରି ତେଲ ଦର କମିବାର ଚାନ୍ସ ରହିଛି ଆଶା କରୁଛି ଆପଣମାନଙ୍କୁ ଏହି ସୋରିଷ ତେଲ ରେଟ୍ କମିବାର ନ୍ୟୁଜ୍ଟି ବହୁତ ଭଲ ଲାଗିଥିବ ତା ସହିତ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ ରହୁଛି ନମସ୍କାର